ମୋ ନାଁ ସରସ୍ୱତୀ। ମୁଁ ଆସିଥିଲି, ପୁରୀରୁ ଆସିଥିଲି। ମୁଁ ବହୁତ ଅସୁବିଧାରେ ଥିଲି। ବାବାଙ୍କ ପାଖକୁ ଆସିଲା ଦିନୁ ମୋର ସେ ସବୁ ଅସୁବିଧା ସବୁ ଧୀରେ ଧୀରେ, କଷ୍ଟ ବିପତ୍ତି ସବୁ ତ ରହୁଛି, କିନ୍ତୁ ବାବା ସବୁ କଷ୍ଟ ଦୁଃଖ ସବୁ ଲାଘବ କରିଦଉଛନ୍ତି। ଏମିତିକି ମୁଁ ବହୁତ କଷ୍ଟରେ ଥିଲି। ତାଙ୍କ ଗୋଡ଼ ଖରାପ ଥିଲା, ଚାଲି ବି ପାରୁନଥିଲେ, ଅପରେସନ ବି ହଉନଥିଲା। ତାପରେ ହଉଛି ଚାରିଆଡ଼େ ବୁଲି ବୁଲି ସବୁଆଡ଼େ ଏଠି ସେଠି ମୁଁ ସବୁ ମାନେ ମେଡିସିନ ଡକ୍ଟରଙ୍କ ପାଖକୁ ଯାଇ ଯାଇ ମାନେ ମୁଁ ନିରାଶ ହେଇଯାଇଥିଲି ପୁରା। ମାନେ କେମିତି କଣ କରିବି, ମୁଁ ନିଜେ ବି ଜାଣିପାରୁନଥିଲି। ତାପରେ ମତେ ଜଣେ କହିଲେ, ଆସିକି ବାବାଙ୍କ ପାଖକୁ ଆସନ୍ତୁ। ମୁଁ ମନା କରୁଥିଲି। ଇଏ କହିଲେ, ନା, ଚାଲ ଯିବା, ଦେଖିକି ଖାଲି ଦର୍ଶନ କରିକି ଆସିବା। ସବୁ କଥା ମିଛ ହେଇଥାଏ, କିନ୍ତୁ ବାବା ସତ୍ୟ। ଆସିଲି। ଆସିଲା ଖୁଣୁ ବାବାଙ୍କ ପାଖରେ 7 ଦିନ ପରେ ଭାଇନା ମତେ କହିଲେ, ଅଭିଷେକ ଗୋଟେ କରେ। ବାପି ଭାଇନା ମତେ କହିଲେ, ଅଭିଷେକ କର। ମହାମୃତ୍ୟୁଞ୍ଜୟ ପୂଜାଟା ହେଲା ଆଉ ଜଳାଭିଷେକ ହେଲା, ଅଭିଷେକ ବି ହେଲା। ମୁଁ ତାପରେ ହସ୍ପିଟାଲରେ ଯେତେବେଳେ ମତେ ବେଡ୍ ବି ମିଳୁନଥିଲା, ସେଠୁ ଡକ୍ଟର କହିଲେ କି ଅପରେସନ, ହେଠୁ 7 ଦିନ ପରେ ଫାଇନାଲ କରିଦେଲେ ଯେ ଆମର ଅପରେସନଟା ହେଇଯିବ। ତାପରେ ମୁଁ ଭାଇନାଙ୍କୁ ଜଣେଇଲି। ମୁଁ କହିଲି, ଭାଇନା, ଆମର ଅପରେସନ ଏମିତି, ଭାଇନା ଡକ୍ଟର କହିଛନ୍ତି ଅପରେସନ ଆମର କରିଦେବା। ତାପରେ ଭାଇନା କହିଲେ, ହଉ, କିଛି ଅସୁବିଧା ନାହିଁ, ବାବା ଅଛନ୍ତି, ସାଙ୍ଗରେ ଅଛନ୍ତି। ପୁଣି ବି କହୁଛନ୍ତି ସେମାନେ, ତମର ଗୋଡ଼ ହଉଛି, ଅପରେସନରେ ସେଇଟା ନବ ନ ନବ, ଚମଡ଼ାଟାକୁ କାଳେ ଖସିଯିବ। ସବୁଥିରେ ମୁଁ ଭାଇନାଙ୍କୁ ଜଣେଇ ଜଣେଇ, ବାବାଙ୍କ ପାଖରେ ଜଣେଇ, ତାଙ୍କ ପାଖରେ ମୁଁ ଏମିତି ସମର୍ପଣ ହେଇକି ଯାଇଛି ଯେ ମୁଁ ସବୁ ଟିକିଏ କଥାରେ ବି ବାବାଙ୍କ ପାଖକୁ ଦୌଡ଼ିକି ଆସେ। ମୋ ଯେତେ ଦୁଃଖ କଷ୍ଟ ହେଲେ ସେ ମୋର ସବୁ ଦୁଃଖ କଷ୍ଟ ଉଠେଇ ଦିଅନ୍ତି। ଆଉ।